ଜମାରୁ ଭିଡ଼ିଓ ସ୍କିପ୍ସ କରନ୍ତୁ ନାହିଁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ପିଏମ୍ କିଷାନ ଯୋଜନା ଏଥର ଚାଷୀ ପାଇବେ ଡବଲ ଟଙ୍କା। 14ତମ କିସ୍ତିରେ ମିଳିବ 4,000 ଟଙ୍କା। ଆଜି ନୂଆଦିଲ୍ଲୀ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। ଯୋଜନାର 14ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ଜାଣିବାକୁ ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ଆସୁଥିବା ବେଳେ ଏଥର ଚାଷୀଙ୍କୁ ମିଳିବ 4,000 ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ରୋଜଗାରକୁ ଦ୍ୱିଗୁଣ କରିବା ପାଇଁ ସରକାର ତରଫରୁ ଏହି ଟବଲ ପ୍ରଦାନ କରାଯାଇଥାଏ। ଅନେକ କୃଷକଙ୍କୁ ନିଜ ଭେରିଫିକେସନ୍ ପ୍ରୋସେସ୍ ପୂରା କରିପାରି ନଥିଲେ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସି ପାରିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ୍ ଶେଷ ହୋଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2,000 ଟଙ୍କା ବଦଳରେ 4,000 ଟଙ୍କା ଟ୍ରାନ୍ସଫର କରିବେ। 13ତମ କିସ୍ତି ପାଇନଥିବା ଚାଷୀମାନଙ୍କ ମଧ୍ୟ ଏଥିରେ ସେମାନଙ୍କ ଟଙ୍କା ପାଇପାରିବେ। ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ତମ କିସ୍ତିରେ ଟଙ୍କା ଦିଆ ସରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରିଛି। ତେବେ ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପ୍ରିଲରୁ ଜୁଲାଇ ମାସ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟ୍ରାନ୍ସଫର କରି ଦିଆଯିବ। ଏଥିରେ 13ତମ କିସ୍ତି ପାଇନଥିବା କୃଷକଙ୍କୁ ମଧ୍ୟ ସେମାନଙ୍କ ଟଙ୍କା ଏକା ସାଙ୍ଗରେ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏ ଭିଡ଼ିଓ ଯଦି ଭଲ ଲାଗିଛନ୍ତି ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ବଟନଟା ଦବାଇକି ଅଲ୍ ଭେରିଫିକେସନ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଆପଣ ପାଇଁ ମୁଁ ଆଣିବା ପାଇଁ ଶୀଘ୍ର